ଶ୍ରୀମନ୍ଦିର ସିଂହଦ୍ୱାର ପିଟାନୀତି ସମ୍ପନ୍ନ ହୋଇଛି। 5:25 ଭିତରଚ ମହାପାତ୍ର ଆସିବା କ୍ଷଣି ହିଁ ଶ୍ରୀମନ୍ଦିର ସିଂହଦ୍ୱାର ଫିଟିଛି ଏବଂ ତା ପରର ଇଏ ଦୃଶ୍ୟ, ଯେହେତୁ ଆଜି ମହାପ୍ରଭୁଙ୍କର ପବିତ୍ର ଦୁର୍ଲଭ ପଦ୍ମବେଶରେ ମହାପ୍ରଭୁ ବିଭୂଷିତ ହୋଇଛନ୍ତି। ଗତକାଲି ବଡ଼ସିଂହାର ବେଶରେ ମହାପ୍ରଭୁ ପଦ୍ମବେଶରେ ବିଭୂଷିତ ହୋଇଛନ୍ତି ଏବଂ ଏହି ବେଶ ଆଜି ଅବକାଶ ନୀତି ପୂର୍ବ ପର୍ଯ୍ୟନ୍ତ ରହିବ। ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି ମହାପ୍ରଭୁଙ୍କର ସେହି ଦୁର୍ଲଭ ପଦ୍ମବେଶ ଟିକେ ଦେଖିବେ, କାରଣ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଭିତରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ସେ ଦୁର୍ଲଭ ପଦ୍ମବେଶ, ଯେଉଁ ପଦ୍ମବେଶ ଦୁର୍ଲଭ ଅଟେ ଏବଂ ମନୋହର ଦାସଙ୍କ ସ୍ମୃତିରେ ବା ମନୋହର ଦାସଙ୍କ ପାଇଁ ମହାପ୍ରଭୁ ପଦ୍ମବେଶ ଧାରଣ କରିଥାନ୍ତି, ସେହି ଦୁର୍ଲଭ ପଦ୍ମବେଶକୁ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। ଯେଉଁ ବିଶ୍ୱାସ ରହିଛି ପଦ୍ମବେଶକୁ ଥରେ ଦର୍ଶନ କଲେ ଅନନ୍ତ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ଏବଂ ଯେଉଁଦିନ ସେ ଅମାବାସ୍ୟା ଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର କିମ୍ବା ଶନିବାର ପଡ଼ିଥାଏ ସେହିଦିନ ମହାପ୍ରଭୁଙ୍କର ଏହି ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ଗତକାଲି ଯେହେତୁ ଶ୍ରୀପଞ୍ଚମୀ ଆଜି ରହିଛି ଏବଂ ଗତକାଲି ବୁଧବାର ପଡ଼ିଥିଲା, ଗତକାଲି ମହାପ୍ରଭୁ ବଡ଼ସିଂହାର ବେଶରେ ପଦ୍ମବେଶରେ ବିଭୂଷିତ ହୋଇଥିଲେ। ରାଘବ ଦାସ ମଠ ତରଫରୁ ବେଶ ସମ୍ପୂର୍ଣ୍ଣ ଯୋଗାଇ ଦିଆଯାଇଥାଏ ଏବଂ ଏହି ବେଶରେ ମହାପ୍ରଭୁ ଆପାଦ ମସ୍ତକ ପଦ୍ମଫୁଲରେ ବିଭୂଷିତ ହୋଇଥାନ୍ତି। ରାଘବ ଦାସ ମଠ ପକ୍ଷରୁ ଯେଉଁ ଜରି, ଜମ୍ବୁର, ସୋଲ, କଇଁଥ ଅଠା ବେତରେ ଯେଉଁ ବେଶ ପ୍ରସ୍ତୁତ କରାଯାଇଥିଲା, ସେ ବେଶ ଗତକାଲି ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିରକୁ ଯାଇଛି ଏବଂ ଯେଉଁ ପାରମ୍ପରିକ ବେଶ କାରିଗରମାନେ ରହିଛନ୍ତି ସେମାନେ ଅତ୍ୟନ୍ତ ନିଷ୍ଠାର ସହିତ ମହାପ୍ରଭୁଙ୍କର ସେ ବେଶ ନିର୍ମାଣ କରିଥିଲେ ଏବଂ ଗତକାଲି ସେ ବେଶ ସାମଗ୍ରୀ ଶ୍ରୀମନ୍ଦିର ଭିତରକୁ ଯାଇଛି ଏବଂ ରାତିରେ ବଡ଼ସିଂହାର ବେଶରେ ମହାପ୍ରଭୁ ପଦ୍ମବେଶରେ ବିଭୂଷିତ ହୋଇଛନ୍ତି। ମହାପ୍ରଭୁଙ୍କର ଆପାଦ ମସ୍ତକ ପଦ୍ମବେଶରେ ବିଭୂଷିତ ହୋଇଛନ୍ତି ଏବଂ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଟିକିଏ ଦେଖିବା ପାଇଁ ଆଜି ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଚାଲିଛି। ଅର୍ଥାତ୍ ଅବକାଶ ନୀତି ପୂର୍ବରୁ ଯେହେତୁ ବେଶ ଓଲାଗି କରାଯିବ, ସେହି ଅବକାଶ ନୀତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେ ଦୁର୍ଲଭ ପଦ୍ମବେଶକୁ ଭକ୍ତ ଶ୍ରଦ୍ଧାଳୁମାନେ ଦେଖିବାର ସୁଯୋଗ ପାଇବେ। ଯେହେତୁ ହାତରେ ଆଉ କିଛି ସମୟ ରହିଲା ବା ହାତରେ ଆଉ ଅଳ୍ପ ସମୟ ରହିଲା, ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ମହାପ୍ରଭୁଙ୍କର ଆଜି ଯେହେତୁ ପଦ୍ମବେଶ ଏବଂ ସେପଟେ ମଧ୍ୟ ଆଜି ଗୁରୁବାର, ଆଜି ମା' ଲକ୍ଷ୍ମୀଙ୍କର ମାଜେଣା ନୀତି ମଧ୍ୟ ଅନୁଷ୍ଠିତ ହେବ, କାରଣ ସିଂହଦ୍ୱାର ଗୁମୁଟ ଉପରେ ମା' ଗୁମୁଟ ଲକ୍ଷ୍ମୀ ମଧ୍ୟ ବିରାଜମାନ ହୋଇଛନ୍ତି। ଆଜି ମା' ମହାଲକ୍ଷ୍ମୀଙ୍କର ମାଜେଣା ନୀତି ମଧ୍ୟ ଅନୁଷ୍ଠିତ ହେବ। ଇଏ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ସେଇ ରତ୍ନ ସିଂହାସନରେ ମଙ୍ଗଳ ଆଳତୀ ଟିକେ ଦେଖିବେ, ତା ସହିତ ମହାପ୍ରଭୁ ଯେଉଁ ପଦ୍ମବେଶରେ ବିଭୂଷିତ ହୋଇଛନ୍ତି ସେ ପଦ୍ମବେଶରେ ଦର୍ଶନ କରି ଭକ୍ତ ଶ୍ରଦ୍ଧାଳୁମାନେ କୃତାର୍ଥ ହେବେ। ଇଏ ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ଫିଟିବା ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ଅସ୍ଥାୟୀ ସେଟ୍ରେ ଅପେକ୍ଷା କରିଥିଲେ ସେ ଅପେକ୍ଷାର ବର୍ତ୍ତମାନ ସେମାନଙ୍କର ଅନ୍ତ ଘଟିଛି, କାରଣ 5:25 ସମୟରେ ଭିତରଚ ମହାପାତ୍ର ଆସିବା ପରେ ହିଁ ଶ୍ରୀମନ୍ଦିର ସିଂହଦ୍ୱାର ଫିଟାଯାଇଥିଲା ଏବଂ ପତିତ ପାବନକୁ ମଧ୍ୟ ଅନୁରୂପ ଭାବରେ ପଦ୍ମବେଶରେ ବିଭୂଷିତ କରାଯାଇଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଆସିପାରିବେ ନାହିଁ ସେମାନେ ପତିତ ପାବନଙ୍କର ସେ ଦୁର୍ଲଭ ପଦ୍ମବେଶ ଦେଖି କୃତାର୍ଥ ହେବେ।